ତୁମେ ଭାଇ ହିସାବରେ କହୁଛି ଗୋଟେ ଝିଅ ପାଖରେ ଇଜ୍ଜତ ଗଲା ପରେ ଆଉ ତା ପାଖରେ କିଛି ନଥାଏ, ଯଦି ତା ଜାଗାରେ ସେଭଳିଆ ପୁଅ ତା ସହିତ ଶାରୀରିକ ସମ୍ପର୍କ ରଖି ତା ସହିତ ଖେଳିଲା, ସେ ଝିଅ ଯଦି ସତରେ ଅଛି ସେ ପୁଅକୁ ସେ କାଠଗଡ଼ରେ ଠିଆ କରିବା ନିହାତି ଆବଶ୍ୟକ, ଚାହେଁ ସେ ବିଧାୟକ ହଉ କି ଏମଏଲଏ ହଉ କି ଏମପି ହଉ କି ସେ ଝିଅ ହଉଛି ହଉ। ତେବେ ଏବେ ଆହୁରି ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ମାନେ ବହୁତ ଭାଇରାଲ ଚାଲିଛି ବିଧାୟକ ଉପରେ, କି କେତେ ଯୁକ୍ତି ଆମେ ଜଣକୁ ଭରସା ଦବା, ଭଲ ପାଇବାର ଆଶା ଦବା, ବାହା ହବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦବା, କିନ୍ତୁ ମାନେ କୋର୍ଟକୁ ଯାଇକି ହିଁ ସେଇ ଡେଟ୍ରେ ଆମେ ତାଙ୍କୁ ବାହାଘର ହବା ପାଇଁ ପ୍ରତିଶ୍ରୁତି ଦେଇକି ସେଠୁ ନ ଯିବା, ସେଠି ନ ପହଞ୍ଚିବା, କେତେ ଯୁକ୍ତି ଯୁକ୍ତ ଏଠି? ମୁଁ ଏଠି କହିବି ଯେ କୌଣସି ବିଧାୟକ କଥା ମୁଁ କହିବିନି, ଏଠି ମୁଁ ସାଧାରଣ କଥା ଗୋଟେ କହିବି। ଗୋଟେ ପୁଅ ଯଦି ଗୋଟେ ଝିଅକୁ ବାହା ହେବା ପାଇଁ କହିଛି ଆଜ୍ଞା, ଯଦି ତା ସହିତ ବାହା ହେବା ପାଇଁ କହିକି ତା ସହିତ ଶାରୀରିକ ସମ୍ପର୍କ ରଖିଛି କିମ୍ବା ତା ସହିତ କିଛି ଭଲ ମନ୍ଦ କାମ କରିଛି, ଗୋଟେ ଝିଅ ତା ଇଜ୍ଜତ ଦେଇସାରିଲା ପରେ ତା ପାଖରେ ଆଉ କିଛି ନଥାଏ ଆଜ୍ଞା। ସେ ଆପଣ ଏଠି ଆଜି ବିଧାୟକର କଥା କହିଲେ, ମୁଁ କହିବାକୁ ଚାହୁଁନି କୌଣସି ବିଧାୟକ ସେ କିଏ କ'ଣ ମୋର ସେ କିଛି ଜାଣିବା ଚାହୁଁନି ମୁଁ, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତା ଜାଗାରେ ମୋ ଭଉଣୀ ବି ହଉ, ତୁମ ଭାଇ ହିସାବରେ କହୁଛି, ଗୋଟେ ଝିଅ ପାଖରେ ଇଜ୍ଜତ ଗଲା ପରେ ଆଉ ତା ପାଖରେ କିଛି ନଥାଏ, ଯଦି ତା ଜାଗାରେ ସେଭଳିଆ ପୁଅ ତା ସହିତ ଶାରୀରିକ ସମ୍ପର୍କ ରଖି ତା ସହିତ ଖେଳିଲା, ସେ ଝିଅ ଯଦି ସତରେ ଅଛି ସେ ପୁଅକୁ ସେ କାଠଗଡ଼ରେ ଠିଆ କରିବା ନିହାତି ଆବଶ୍ୟକ, ଚାହେଁ ସେ ବିଧାୟକ ହଉ କି ଏମଏଲଏ ହଉ କି ଏମପି ହଉ କି ସେ ଝିଅ ହଉଛି ହଉ। କିନ୍ତୁ ଆମେ ଯେତିକି ଥର ଦେଖିଲୁଣି, ଯେତିକି ଆମେ ଶୁଣିଛୁ ବି, ସେ ଝିଅ ସମାଲିକା ବହୁତ ଥର ଯାଉଛନ୍ତି କୋର୍ଟକୁ, ତାଙ୍କୁ ଡକା ହେଲାଣି, ତାଙ୍କ ଫ୍ୟାମିଲି ତାଙ୍କ ଫ୍ରେଣ୍ଡସ ମାନଙ୍କୁ ସମସ୍ତଙ୍କୁ ଡକା ହଉଛି, କିନ୍ତୁ ସେ କ'ଣ ପାଇଁ ତାଙ୍କୁ ତାଙ୍କର ଜେରା ପର୍ଯ୍ୟନ୍ତ କି ତାଙ୍କର ମତ କ'ଣ ପାଇଁ ନିଆ ହଉନି? ହୁଏତ ହେଇଥାଇପାରେ ଏଥିରେ କିଛି ପଲିଟିକ୍ସର ପ୍ରେସର ଥାଇପାରେ, ସେଥିପାଇଁ ଏ ଜିନିଷ ହେଉଛି। ଆଜିକାଲି ଆଜ୍ଞା କ'ଣ ହେଉଛି, ଆପଣ ଦେଖିବେ ଟଙ୍କାଠୁ ବଡ଼ ହେଉଛି ପଲିଟିକ୍ସ ବାବା। ଟଙ୍କାଟା କେଉଁଠୁ ଆସିବ? ପଲିଟିକ୍ସରୁ ଆସିବ। ଆଚ୍ଛା ପଲିଟିକ୍ସରେ ଯିଏ ଅଛି ତାଠୁ ବଡ଼ ତ ଟଙ୍କା ନାହିଁ, ବୁଝିପାରୁଛନ୍ତି? ଏ ତ ଆମ ଆପଣଙ୍କ ଭଳିଆ ସାଧାରଣ ଲୋକ ନୁହେଁ ଯେ କ'ଣ ଗୋଟେ ଘଟଣା ଘଟିଲା ଆପଣ ଆସି ମୋ ଘର ଦାଣ୍ଡ ଦ୍ୱାରା ଠିଆ ହେଇ ପଡ଼ିବେ, ଚାରିଥର ନାଟ କରିଦେବେ, ମୋ ସାହି ପଡ଼ିଶା ଲୋକ ଆସି ଆପଣଙ୍କୁ ନିଆଁ ଦେବେ। ଆଚ୍ଛା ପଲିଟିକ୍ସ ଜାଗାରେ ଯଦି ଏଇ ଜିନିଷଟା ହୁଏ ତାଙ୍କୁ ନିଆଁ କିଏ ଦେବ? ଯଦି ଯିଏ ନିଆଁ ଦେଲା କାଲି ସକାଳେ ତା ଘରେ ପଶି ତାକୁ ଦାନା ଦେଇଦେବେ, ବୁଝିପାରୁଛନ୍ତି? ତେଣୁକରି ସେମାନେ ଡରିକି ସେ ଜିନିଷ ହେଇପାରୁ, ନିଶ୍ଚୟ ଏ ଭିତରେ କେଉଁଠି ନା କେଉଁଠି ପଲିଟିକ୍ସର ପାୱାର ଅଛି। ଯଦି ଆପଣ ଯେଉଁ ବିଷୟ କହୁଛନ୍ତି, ତେବେ ଏଇଟା କେଉଁ ଦଳର କ'ଣ କିଏ ଏଇ ଜିନିଷଟା ସମାଲୋଚନା କରିକି ଆମ ଓଡ଼ିଶାବାଲା ଓଡ଼ିଶାବାସୀ ହିଁ ଆକୁ ଠିକ୍ ନ୍ୟାୟ ଠିକ୍ ଦଣ୍ଡ ଦେଇଦେବେ। ଆମର ଯେଉଁ ଅଛନ୍ତି ଓଡ଼ିଶାବାସୀ ଏମାନେ ଆପଣଙ୍କର ମାନେ ବିଶ୍ୱାସ କରନ୍ତୁ କୌଣସି ହିରୋଠୁ କମ୍ ନାହିଁ, ଇଏ ନିଜ ନିଜ ଭିତରେ ସମସ୍ତେ ଗୋଟେ ଗୋଟେ ହିରୋ, ଯଦି ଚାହିଁବେ ସମସ୍ତେ ଦଣ୍ଡ ଦେଇପାରିବେ। କାଲି ସକାଳେ ଆପଣ ହିଁ ଆପଣଙ୍କ ନିଜର ଫେସବୁକ୍ ଆଇଡ଼ି ଥିବ, ଆପଣ ସେଇଥିରେ ଗୋଟେ ଭିଡ଼ିଓ କରିକି କୁହନ୍ତୁ କ'ଣ ଠିକ୍ କ'ଣ ଭୁଲ, କିମ୍ବା ଏଇ ଯେଉଁ A1 ନ୍ୟୁଜ୍ରେ ଆପଣ ଦେଖିଲେ ଯେଉଁ ଭିଜୁଆଲ୍ଟା, ଆପଣ ଏଇ ଭିଜୁଆଲ୍ ଦେଇଥିବା ବାଇକ୍ଟା ଆପଣଙ୍କୁ କ'ଣ କେମିତି ଲାଗିଲା, ଆପଣ ନିଜ ନିଜର ଫେସବୁକ୍ ଆଇଡ଼ି ଥିବ, ଆପଣ ସେଇଥିରେ ନିଜେ କହିକି କୁହନ୍ତୁ ଯେ ଜିନିଷଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ବୁଝିପାରୁଛନ୍ତି? ତେଣୁକରି ସମସ୍ତେ ସମସ୍ତଙ୍କ ଭିତରେ ହିରୋ, ଏଇଠି କିଏ ଟଙ୍କା ଅଛି କିଏ ଗରିବ କ'ଣ ନାହିଁ, ଶୁଣନ୍ତୁ ନ୍ୟାୟଟା ଅଲୱେଜ୍ ନ୍ୟାୟ, ଭୁଲଟା ସବୁବେଳେ ପାଇଁ ଭୁଲ, ସବୁବେଳେ ଠିକ୍ରେ ସାଥ ଦିଅନ୍ତୁ, ହୁଏତ ଟିକେ କଷ୍ଟ ହେବ କିନ୍ତୁ ଆଗକୁ ଚାଲିକି ବହୁତ ବଢ଼ିଆ ଲାଗିବ।